ତାଙ୍କୁ କିଛି ଦେଖାଯାଏନି ସତ, ହେଲେ ସେ ଭବିଷ୍ୟଦ୍ରଷ୍ଟା। 2023 ମସିହା ଅତ୍ୟନ୍ତ ଅଶାନ୍ତ ରହିବ, ଯାହା ସତ ହୋଇଛି। ସତ ହେଉଛି ବାବାଙ୍କ ବାଣୀ, ଯାହା ସେ ଭବିଷ୍ୟବାଣୀ କରିଯାଉଛନ୍ତି ତାହା ଗୋଟି ଗୋଟି କରି ସତ ହେବାରେ ଲାଗୁଛି। ତେବେ ବାବା ସୌର ଝଡ଼ର ପୂର୍ବାନୁମାନ କରିଥିଲେ, ଏହା କେବେ ଓ କେଉଁଠି ଆସିବ ତାକୁ ନେଇ ସାରା ବିଶ୍ୱର ଲୋକେ ଭୟଭୀତ ହୋଇ ପଡ଼ିଛନ୍ତି। ଯଦି ପ୍ରକୃତରେ ସୌର ଝଡ଼ ଆସେ, ତେବେ ପୃଥିବୀରେ କେତେ କ୍ଷୟକ୍ଷତି ହୋଇପାରେ ତାହା ଆକଳନ କରିବା କଷ୍ଟକର ବୋଲି ଲୋକେ ଆଶଙ୍କା କରୁଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କି ଏହି ବାବା ଯାହାଙ୍କ ଭବିଷ୍ୟବାଣୀ ସତ ହେବାରେ ଲାଗିଛି? ବିଶ୍ୱ ପ୍ରସିଦ୍ଧ ଭବିଷ୍ୟଦ୍ରଷ୍ଟା ବାବା ଭାଙ୍ଗା ଆଗରୁ ଭୂମିକମ୍ପ, ଅଦିନିଆ ବର୍ଷା ଓ ମରୁଭୂମିରେ ବନ୍ୟା ଭଳି ଅନେକ ପୂର୍ବାନୁମାନ କରାଯାଇଥିଲା, ଯାହା ସତ ସାବ୍ୟସ୍ତ ହୋଇଥିଲା। ତାଙ୍କ କହିବାନୁସାରେ 2023 ମସିହା ଅତ୍ୟନ୍ତ ଅଶାନ୍ତ ରହିବ ବୋଲି ବାବା ଦଶନ୍ଧି ପୂର୍ବରୁ କହିଥିଲେ। ଚଳିତ ବର୍ଷ ବିଶ୍ୱରେ ଯେଉଁସବୁ ଘଟଣାର ପୂର୍ବାନୁମାନ କରାଯାଇଥିଲା ତାହା ସବୁ ସତ ହେଉଥିବା ଦେଖିବାକୁ ମିଳୁଛି। ବାବା ଭାଙ୍ଗା କହିଥିଲେ ଯେ ଅଦିନିଆ ବର୍ଷା ହେବ, ଯାହା ଏବେ ଘଟୁଛି। ସେପ୍ଟେମ୍ବର ଅଧାରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ବର୍ଷା ଥମିବାର ନାଁ ନେଉନାହିଁ। ବାବା ଭାଙ୍ଗା କହିଥିଲେ ଯେ ଯଦି 2023ରେ ଭୂମିକମ୍ପ ହୁଏ, ତେବେ ତୁର୍କୀ ଓ ମୋର୍କୋରେ ଏହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେବ। ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଇବେ, ଯାହା ସତ ହୋଇଛି। ବାବା ଭାଙ୍ଗା ପ୍ରକୃତରେ ଜଣେ ମହିଳା ଏବଂ ସେ ବୁଲଗେରିଆର ବାସିନ୍ଦା। 12 ବର୍ଷ ବୟସରେ ସେ ଦୃଷ୍ଟିଶକ୍ତି ହରାଇଥିଲେ, ସେବେଠାରୁ ସେ ଦେଖିପାରୁନାହାନ୍ତି। ତେବେ ଆଜି ତାଙ୍କର ନାମ ବିଶ୍ୱର ପ୍ରସିଦ୍ଧ ଭବିଷ୍ୟଦ୍ରଷ୍ଟମାନଙ୍କ ମଧ୍ୟରେ ରହିଛି। ନାଷ୍ଟ୍ରାଡମ୍ସଙ୍କ ଭଳି ଲୋକମାନେ ମଧ୍ୟ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ଉପରେ ବହୁତ ବିଶ୍ୱାସ କରନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।